नमस्कार बंधुगण। आज आम अमेरिका एवं ईरान रे उपजुथिबा युद्ध परिस्थितिर संक्षेप विश्लेषण करिया। यह कौन पाई हैला, एथिपाई किए दायी एवं एथिरे भारत उपर कौन प्रभाव पड़िबो। चलंतु बंधुगण जानिबा आम एई सब विषय रे। मिडिल ईस्ट जियोपॉलिटिक्स। इजिप्ट, ईरान, साउदी एगुड़िक मिडिल ईस्टर देश। ଏହି ମିଡିଲ ଇଷ୍ଟ ଦେଶମାନଙ୍କ ମଧ୍ୟରେ ଦୁଇଟି ଶକ୍ତିଶାଳୀ ଦେଶ ହେଲେ ଇରାନ ଏବଂ ସାଉଦି, ଏବଂ ଏହି ଦୁଇ ଦେଶ ମଧ୍ୟରେ ସର୍ବଦା ଜାତିଗତ ବିବାଦ ଲାଗି ରହିଥାଏ। ସାଉଦିରେ ଅଧିକତଃ ସୁନ୍ନି ମୁସଲିମ ଏବଂ ଇରାନରେ ଅଧିକତଃ ଶିଆ ମୁସଲିମ ଦେଖାଯାଇଥାନ୍ତି। ଇରାନ ଏବଂ ସାଉଦି ଭିତରେ ସର୍ବଦା ପ୍ରକ୍ସି ୱାର ଚାଲିଥାଏ। ଯେମିତିକି ଆମ ଓଡ଼ିଆ ଭାଷାରେ ଆଉ କାହା କାନ୍ଧରେ ବନ୍ଧୁକ ଥୋଇ ଗୁଳି ଫୁଟାଇବା। ଏହା ହେଉଛି ପ୍ରକ୍ସି ୱାରର ରାଇଟଫୁଲ ମିନିଂ। ଇରାକ ଇରାନ ଆଣ୍ଟି ଗାଉଟ ପ୍ରୋଟେଷ୍ଟ। ଇରାନର ଲକ୍ଷାଧିକ ବ୍ୟକ୍ତି ସରକାରଙ୍କ ଦ୍ୱାରା ଭ୍ରଷ୍ଟାଚାରର ଶିକାର ହେଲେ ଏବଂ ବହୁତ ବ୍ୟକ୍ତି ମଧ୍ୟ ବେରୋଜଗାର ହେଲେ। ତେଣୁ ସେଥିପାଇଁ ସେମାନେ ସରକାରଙ୍କ ବିରୋଧରେ ବିରୋଧ ପ୍ରଦର୍ଶନ କଲେ। ଏହି ବିରୋଧ ପ୍ରଦର୍ଶନକୁ ସାଉଦି, ୟୁଏସଏ, ଆମେରିକା ଦେଶ ଗୁଡ଼ିକ ସପୋର୍ଟ କରିଥିଲେ ଏବଂ ତାଙ୍କୁ ମଧ୍ୟ କିଛି ଅର୍ଥର ସହଯୋଗ କରିଥିଲେ। କିନ୍ତୁ ଇରାନ ସରକାର ଏହାର କୌଣସି ସଲ୍ୟୁସନ ବାହାର କରିନଥିଲା ଏବଂ ପ୍ରୋଟେଷ୍ଟର ମାନଙ୍କ ଉପରେ ଗୁଳିମାଡ଼ କରିବା ଆରମ୍ଭ କରିଦେଇଥିଲା। ଏହି ଗୁଳିମାଡ଼ରେ ପ୍ରାୟତଃ 20 ଜଣ ଲୋକ ମୃତ୍ୟୁ ଘଟିଥିଲା। ଏଥିପାଇଁ ଆମେରିକା ଇରାନ ସରକାର ଉପରେ ବହୁତ ତୀବ୍ର ରାଗି ଯାଇଥିଲେ ଏବଂ ଇରାନକୁ ଚେତାବନୀ ଦେଇଥିଲେ। ୟୁଏସଏ ଇରାନ ରିଲେସନ। ଦୀର୍ଘ 40 ବର୍ଷ ଠାରୁ ଅଦ୍ୟାବଧି ପର୍ଯ୍ୟନ୍ତ ଆମେରିକା ଏବଂ ଇରାନ ଭିତର ଥିବା ସମ୍ପର୍କ ବହୁତ ଖରାପ ଆଡ଼କୁ ଗତି କରି ଆସୁଅଛି। ବର୍ତ୍ତମାନ କିନ୍ତୁ ଏହା ଟ୍ରମ୍ପଙ୍କ ପ୍ରେସିଡେଣ୍ଟ ହେବାଠାରୁ ଆରମ୍ଭ ହୋଇଛି। 15 ଜୁଲାଇ 2015ରେ ଓବାମା ଏକ ନ୍ୟୁକ୍ଲିୟର ଡିଲ୍ ଇରାନ ସାଙ୍ଗରେ ସାଇନ୍ କରିଥିଲେ ଏବଂ ଏଇଥରେ ସେ ଇରାନ ସାଙ୍ଗରେ ନ୍ୟୁକ୍ଲିୟର ୱେପନ୍ ବନାଇବା ପାଇଁ ଚୁକ୍ତି ମଧ୍ୟ କରିଥିଲେ। କିନ୍ତୁ ଟ୍ରମ୍ପ ପ୍ରେସିଡେଣ୍ଟ ହେଲା ପରେ 8 ମେ 2018ରେ ଟ୍ରମ୍ପ ଏହାକୁ ଅଚାନକ ଫେରାଇ ଆଣିଥିଲେ ଏବଂ ଏହା କହିଥିଲେ କି ଇରାନ ଗଭର୍ଣ୍ଣମେଣ୍ଟ ଟେରରିଜିମକୁ ସପୋର୍ଟ କରୁଛି ଏବଂ ଏହା ମିଡିଲ ଇଷ୍ଟରେ ହେଉଥିବା ରକ୍ତପାତକୁ ମଧ୍ୟ ସପୋର୍ଟ କରୁଛି ଏବଂ ଏହି ରକ୍ତପାତ ପାଇଁ ଇରାନ ହିଁ ଦାୟୀ। ଏହା କହି ସେ ତାର ନ୍ୟୁକ୍ଲିୟର ଡିଲ୍ ଫେରାଇ ଆଣିଥିଲେ। ପରେ ବହୁତ ଲୋକ ମଧ୍ୟ ଟ୍ରମ୍ପକୁ କ୍ରିଟିସାଇଜ କରିଥିଲେ। କେହି ଲୋକ ମଧ୍ୟ କହିଥିଲେ କି ଏହା କେବଳ ଓବାମା କରିଥିବା ହେତୁ ସେ ଫେରାଇ ଆଣିଥିଲେ, କିନ୍ତୁ ପଛରେ ଟ୍ରମ୍ପ କିଛି ଏହାକୁ ଶୁଣିଲେ ନାହିଁ। ସ୍ମଲ୍ ଆଟାକ୍ ପ୍ରୋସେସ୍। 15 ସେପ୍ଟେମ୍ବର 2018ରେ ସାଉଦି ତାର ଅଏଲ ଟ୍ୟାଙ୍କରରେ ଏକ ଡ୍ରୋନ୍ ସୁଟ୍ ଆଉଟ୍ କରିଥିଲା ଏବଂ ଏହାକୁ କହିଥିଲା କି ଏହା ହେଉଛି ଇରାନର ଡ୍ରୋନ୍। ଏହାପରେ 20 ଜୁଲାଇ 2019ରେ ୟୁଏସର ଗୋଟେ ଡ୍ରୋନ୍କୁ ଇରାନ ମଧ୍ୟ ସୁଟ୍ ଆଉଟ୍ କରିଦେଲା ଏବଂ ଇରାନ କହିଲା ଯେ ସେ ଇରାନିଆନ ଟେରିଟୋରୀ ଉପରେ ଦେଇ ଗତି କରୁଥିଲା, ସେଥିପାଇଁ ସେ ଏହାକୁ ସୁଟ୍ ଆଉଟ୍ କରିଦେଇଥିଲେ। କିନ୍ତୁ ଆମେରିକା ଏହାକୁ ଖାରିଜ କରିଦେଲା ଏବଂ କହିଲା ଏହା ଇଣ୍ଟରନ୍ୟାସନାଲ ଟେରିଟୋରୀ ଦେଇ ଗତି କରୁଥିଲା। ଏହାର ପ୍ରତିବାଦରେ 8 ଏପ୍ରିଲ 2019ରେ ଇରାନିଆନ ମିଲିଟାରୀ ଏଜେନ୍ସି IRGC ଓ ଆମେରିକା ଏକ ଟେରରିଜିମ ଅର୍ଗାନାଇଜେସନ ଭାବେ ଘୋଷଣା କରିଦେଇଥିଲା। ଏହା ହେଉଛି ଆମେରିକାର ଏକ ସବୁଠାରୁ ବଡ଼ ଭୁଲ ଅଟେ। 28 ଡିସେମ୍ବର ଇରାନରେ ଥିବା ଏକ ମିଲିଟାରୀ ଏଜେନ୍ସି ଆମେରିକାର ଇରାନ ତା ଉପରେ ଏକ ରକେଟ ଦାଗିଥିଲା ଏବଂ ଏଥିରେ ଏକ ଆମେରିକୀୟ କଣ୍ଟ୍ରାକ୍ଟର ମୃତ୍ୟୁବରଣ କରିଥିଲେ ଏବଂ ଶୀଘ୍ର ତାହାପରେ ଟ୍ରମ୍ପ ଟ୍ୱିଟ୍ କରି କହିଥିଲେ କି ଏଥି ଉପରେ ଇରାନିଆନ ମିଲିଟାରୀ ଦାୟୀ ଏବଂ ଜେନେରାଲ ସୁଲେମାନି ମଧ୍ୟ ଦାୟୀ ଅଟନ୍ତି। ଠିକ୍ ଏହାର ପ୍ରତିବଦଳରେ 29 ଡିସେମ୍ବରରେ ଆମେରିକା ଏକ ରକେଟ ଦାଗିଥିଲା ଯେଉଁଥିରେ କି ଇରାନର 25 ଲୋକ ମୃତ୍ୟୁବରଣ କରିଥିଲେ। ପୁଣି ଏହାର ପ୍ରତିବଦଳରେ 31 ଡିସେମ୍ବରରେ ଇରାନରେ ଥିବା ଆମେରିକାର ମିଲିଟାରୀ ଏଜେନ୍ସି ଉପରେ ଆଟାକ୍ କରିଦେଇଥିଲା
ଏବଂ ଏଥିରେ କୌଣସି ବ୍ୟକ୍ତି ମୃତ୍ୟୁବରଣ କରିନଥିଲେ। ଏହାପରେ ଠିକ୍ ସଙ୍ଗେ ସଙ୍ଗେ ଟ୍ରମ୍ପ ଇରାନକୁ ଏକ ଚେତାବନୀ ଦେଇଥିଲେ, କହିଥିଲେ ଦିସ୍ ଇଜ୍ ନଟ୍ ଏ ୱାର୍ଣ୍ଣିଂ, ଦିସ୍ ଇଜ୍ ଏ ଥ୍ରେଟ୍। ଏହାପରେ ଆମେରିକା ଇରାନ ଉପରେ ଏକ ଘାତକ ଆଟାକ୍ କରିଥିଲା, ଦ ବିଗ୍ ଆଟାକ୍। 3 ଜାନୁଆରୀ 2020 ଆମେରିକା ଡ୍ରୋନ୍ ଷ୍ଟ୍ରାଇକ୍ କରି ଜେନେରାଲ ସୁଲେମାନିଙ୍କୁ ମାରି ଦେଇଥିଲା ଏବଂ ଏହାପରେ ଟ୍ରମ୍ପଙ୍କ ଦ୍ୱାରା ଟ୍ୱିଟ୍ କରି କୁହାଗଲା ଯେ ଜେନେରାଲ ସୁଲେମାନି ଭବିଷ୍ୟତରେ ଆମେରିକା ଉପରେ ଆଟାକ୍ କରିଥାନ୍ତେ, ତେଣୁ ସେ ସେଥିପାଇଁ ତାଙ୍କୁ ମାରି ଦେଇଥିଲେ। କିନ୍ତୁ ଜେନେରାଲ ସୁଲେମାନି ଇରାନର ଏକ ହିରୋ ଥିଲେ। ସେ ଇରାନିଆନ ବର୍ଡରକୁ ISIS କବଳରୁ ରକ୍ଷା କରିଥିଲେ, ତେଣୁ ତାଙ୍କୁ ଇରାନର ଲୋକମାନେ ହିରୋ ବୋଲି ମାନୁଥିଲେ। ତାଙ୍କର ମୃତ ଶରୀରକୁ ଦେଖିବା ପାଇଁ ପ୍ରାୟ 20ରୁ 30 ଲକ୍ଷ ଲୋକ ଏକତ୍ରିତ ହୋଇଥିଲେ ଏବଂ ଏହି ଭିଡ଼ରେ ପ୍ରାୟ 70ରୁ 80 ଜଣ ବ୍ୟକ୍ତି ମୃତ୍ୟୁବରଣ କରିଥିଲେ। ଭାରତ ଉପରେ ପ୍ରଭାବ। ଭାରତ ଇରାକ ଠାରୁ ତେଲର କଞ୍ଚାମାଲ କିଣୁଛି। ଯଦି ଇରାକ ଉପରେ ଆଟାକ୍, ତେବେ ଇରାକର ଇକୋନୋମି ଖସିଯିବ। ତେଣୁ ସେ ତେଲ ଉପରେ ବହୁତ ରେଟ୍ ଲଗାଇବ, ଯାହା ଫଳରେ କି ଭାରତ ତେଲ କିଣିବାକୁ ଅସମର୍ଥ ହୋଇଯିବ ଏବଂ ଏହା ଭାରତ ଉପରେ ବହୁତ ପ୍ରଭାବ ପକାଇବ। ଆଶା କରୁଛି ବନ୍ଧୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍ ଏବଂ ସେୟାର ଜରୁର କରନ୍ତୁ ଏବଂ ଖରାପ ଲାଗିଥିଲେ କମେଣ୍ଟରେ ନିଶ୍ଚୟ ବତାନ୍ତୁ। ରହୁଛି, ଜୟ ହିନ୍ଦ।